माइलेज इतिहास का एक नया स्वर्णिम अध्याय लिखा। ଧାବିରେ ବାପ ସ୍ୱାମୀନାରାୟଣ ଟେମ୍ପଲର ଉଦ୍ଘାଟନ ସମାରୋହ ସମ୍ପନ୍ନ ହେଲା, ଯେଥିରେ ଆମ ପୂଜ୍ୟ ଗଜପତି ମହାରାଜା ଶ୍ରୀ ଦିବ୍ୟ ସିଂହ ଦେବ ଯୋଗଦାନ ଦେଇଥିଲେ। ବହୁତ ସୁନ୍ଦର ଭାବରେ ଅଭୂତପୂର୍ବ ଗୋଟେ ମନ୍ଦିର ନିର୍ମାଣ ହୋଇଛି। ଆଉ ସବୁଠୁ ଖୁସିର କଥା ହେଲା ଯେ ଆମ ମହାପ୍ରଭୁ ଜଗନ୍ନାଥ ଏଥିରେ ରାଜରାଜେଶ୍ୱର ବେଶରେ ବିରାଜମାନ ହୋଇଛନ୍ତି। ଏହା ସମସ୍ତ ଓଡ଼ିଆ ଜାତି ପାଇଁ ବହୁତ ଗର୍ବର ବିଷୟ, ସମସ୍ତ ଭକ୍ତବୃନ୍ଦଙ୍କ ପାଇଁ ବହୁତ ଗର୍ବର ବିଷୟ। ଜୟ ଜଗନ୍ନାଥ। ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।